କବିତା ଦିଦିଙ୍କ ଫୁଡ୍ ଷ୍ଟଲ୍ ଜିଣୁଛି ପାକିସ୍ତାନ ଲୋକଙ୍କ ମନ। ତାଙ୍କ ବଡ଼ାପାଓ ନ ଖାଇ ରହିପାରନ୍ତିନି କରାଚି ଲୋକେ। ଭାରତୀୟ ଖାଦ୍ୟର ଚର୍ଚ୍ଚା ଏବେ ପାକିସ୍ତାନରେ, କରାଚି ଲୋକେ ଏବେ ନେଉଛନ୍ତି ବଡ଼ାପାଓର ମଜା। ଏମିତି କହିବାର ଅର୍ଥ, କରାଚିରେ ଏକ ହିନ୍ଦୁ ପରିବାର ସେଠାରେ ଦେଇଛନ୍ତି ଫୁଡ୍ ଷ୍ଟଲ୍। ସେହି ଫୁଡ୍ ଷ୍ଟଲ୍ର ନାଁ ହେଉଛି କବିତା ଦିଦିକା ଇଣ୍ଡିଆନ୍ ଖାନା, ଅର୍ଥାତ୍ କବିତା ଦିଦିଙ୍କ ଭାରତୀୟ ଖାଦ୍ୟ। ଏହି ଫୁଡ୍ କୋର୍ଟ କରାଚିର କ୍ୟାଣ୍ଟିନ୍ମେଣ୍ଟ ରେଳ ଷ୍ଟେସନ୍ ନିକଟରେ କବିତା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ପରିଚାଳିତ। ସେହି ଫୁଡ୍ ଷ୍ଟଲ୍କୁ ଯାଇ ଜଣେ ପାକିସ୍ତାନୀ ବ୍ଲଗର କରାମତ୍ ଖାନ୍ ସେୟାର କରିଛନ୍ତି ନିଜର ଅନୁଭୂତି। ଇନ୍ଷ୍ଟାଗ୍ରାମରେ କରାମତ୍ ଖାନ୍ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କବିତାଙ୍କ ଷ୍ଟଲ୍ ପରିଦର୍ଶନ କରିବାର ଅନୁଭୂତି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, କବିତା ଓ ତାଙ୍କ ପରିବାର ଉଭୟ ଭେଜ୍ ଓ ନନ୍ଭେଜ୍ ରୋଷେଇ କରନ୍ତି। ସେମାନଙ୍କ ଷ୍ଟଲ୍ ପାକିସ୍ତାନରେ ବେଶ୍ ଲୋକପ୍ରିୟ। ସେମାନେ ଖାସ୍ କରି ପାଓ ଭାଜି, ବଡ଼ାପାଓ ଏବଂ ଡାଲ୍ ସମୋସା ଆଦି ଭାରତୀୟ ସ୍ନାକ୍ସ ତିଆରି କରିଥାନ୍ତି। ସେଠାରେ ଖାଇଥିବା କରାଚିର ଅନେକ ବାସିନ୍ଦା କରାମତ୍କୁ କହିଛନ୍ତି, କବିତା ଫୁଡ୍ ଷ୍ଟଲ୍ରେ ବିକ୍ରି ହୋଇଥିବା ପ୍ରତ୍ୟେକ ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ। କବିତା କୁହନ୍ତି, ବଡ଼ାପାଓ ମୁମ୍ବାଇରେ ବହୁତ ପ୍ରସିଦ୍ଧ। ବର୍ତ୍ତମାନ କରାଚି ବାସିନ୍ଦା ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। କରାମତ୍, ଯିଏ ପ୍ରଥମ ଥର ପାଇଁ ଏହି ବଡ଼ାପାଓ ଖାଇଛନ୍ତି, ସେ ବି ଏହାର ଖୁବ୍ ପ୍ରଶଂସା କରିଛନ୍ତି। କରାମତ୍ ଏହା ମଧ୍ୟ କହିଛନ୍ତି ଯେ କରାଚିର ଖାଦ୍ୟପ୍ରେମୀମାନେ ଏହି ହିନ୍ଦୁ ପରିବାର ଦ୍ୱାରା ବିକ୍ରି କରାଯାଉଥିବା ଖାଦ୍ୟକୁ ଖୁବ୍ ଉପଭୋଗ କରୁଛନ୍ତି ଆଉ ଖୁସିରେ ତାଙ୍କୁ କବିତା ଦିଦି ବୋଲି ଡାକୁଛନ୍ତି। କରାଚିରେ ଏହି ଖାଦ୍ୟ ଷ୍ଟଲ୍ ବିଷୟରେ କରାମତ୍ ଦର୍ଶକଙ୍କୁ ଜଣାଇବା ପରେ ଇନ୍ଷ୍ଟାଗ୍ରାମରେ କବିତା ଦିଦି ଷ୍ଟଲ୍ ଏବେ ଖୁବ୍ ଭାଇରାଲ୍ ହେବାରେ ଲାଗିଛି। ଅନେକ ଏଥିରେ ଲାଇକ୍ ମାରିବା ସହ କମେଣ୍ଟ ବି କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏତେ ସ୍ୱାଦିଷ୍ଟ, ପାକିସ୍ତାନୀମାନେ ବଡ଼ାପାଓ ଏବଂ ପାଓ ଭାଜି ପରି ଖାଦ୍ୟକୁ ପ୍ରଶଂସା କରୁଥିବା ଦେଖି ଭାରତୀୟ ଦର୍ଶକ ବହୁତ ଖୁସି। ଆଉ ଜଣେ ଲେଖିଛନ୍ତି, ଭାରତରୁ ବହୁତ ପ୍ରେମ ଏବଂ ସମ୍ମାନ। ଅନେକ ସୋସିଆଲ ମିଡିଆ ୟୁଜର ଖାଦ୍ୟ ଷ୍ଟଲ୍ର ଠିକଣା ବିଷୟରେ ପଚାରିବା ସହ ସେଠାକୁ ଶୀଘ୍ର ପରିଦର୍ଶନ କରିବାକୁ ଯିବେ ବୋଲି କମେଣ୍ଟ ବକ୍ସରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।